ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଟା, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି କଥା କହିବି, ସେଇଟାକୁ ମନ ଦେଇ ସମସ୍ତେ ଶୁଣିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭିତରୁ କେତେଜଣ ୟୁଟ୍ୟୁବର, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ବାସ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ମୋର ଏଇ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଜଣେ ଜଣଙ୍କ ସପୋର୍ଟ ବିନା କେବେ ଆଗକୁ ଯାଇନି କି ଯାଇପାରିବ ନାହିଁ, ଏଇଟା ସମସ୍ତେ ଜାଣିଥିବେ। ମନ ଭିତରେ କେବେ ଗର୍ବର ଅହଙ୍କାର ରଖନ୍ତୁ ନାହିଁ। ଗର୍ବ ଅହଙ୍କାର ରଖିଲେ ଆପଣ ଆଗକୁ ଯାଇପାରିବେନି, ଯେଉଁଠି ଥିବେ ସେଇଠି ରହିଯିବେ। ବାସ୍, ଏବେ ଆସନ୍ତୁ ଭିଡ଼ିଓ ଆଡ଼ିକି ଯିବା। ଏଇଟା ଥିଲା ମୋର ଆଜିର ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ। ମୋର ଏ କଥାଟାକୁ ଆପଣମାନେ ମାନନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ଆପଣ ସଫଳ ହେବେ, ଆଗକୁ ଯିବେ। ମୁଁ ଟ୍ରାଭେଲର ଚ୍ୟାନେଲର ଲବ ଭାଇ, ଲବ ହାଁସଦା, ଇଣ୍ଟରନ୍ୟାସନାଲ ଭ୍ଲଗର ବା ଟ୍ରାଭେଲର। କେତେଟା ଅଛନ୍ତି ଆଜ୍ଞା, ତାଙ୍କୁ ନେଇକି ଖରାପ ଭାଷାରେ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି। ଆରେ ଭାଇ, ତାଙ୍କଠୁ କିଛି ଶିଖ ଆଉ ନିଜେ କିଛି କର। ସିଏ କଲେ ତମ ଦେହ ସହିଲାନି, ତମେ ରୋଷ୍ଟିଂ ଭିଡ଼ିଓ କଲ ଖରାପ ଭାଷାରେ ତାଙ୍କୁ ନେଇକି। ଉପରେ ବ୍ୟାନରରେ କ'ଣ ଲଗାଉଛ? ତାଙ୍କ ଫଟୋ। ତାଙ୍କ ଫଟୋ ଲଗେଇକି ତମେ ଭ୍ୟୁ କମଉଛ ରେ। ସୁଧୁରି ଯାଅ, ସମୟ ଥାଉ ଥାଉ ସୁଧୁରି ଯାଅ। ଆମେ ଓଡ଼ିଆ ପିଲା ହେଇକି, ହିନ୍ଦୁ ହେଇକି, ଆମେ କ'ଣ ହିନ୍ଦୀ କହୁନେ ନା ଇଂଲିଶ କହୁନେ ନା ବୁଝୁନେ? ଲବ ହାଁସଦା ଜଣେ କହିଲେ କ'ଣ ନା ସାନ୍ତାଳୀ ଭାଷା ଛାଡ଼ିକିରି ଓଡ଼ିଆରେ ବ୍ଲଗ୍ କରୁଛନ୍ତି ଭ୍ୟୁ ପାଇଁ, ପଇସା କମଉଛନ୍ତି ଲୋକଙ୍କୁ ବୋକା ବନେଇକି। ସିଏ ଆଜ୍ଞା ପଇସା ତ କମଉଛନ୍ତି କମଉଛନ୍ତି, ଜନତା କମଉଛନ୍ତି ନିଜ ସାଙ୍ଗରେ। ଆଉ ତମେ କେତେଟା ଯେଉଁ ରୋଷ୍ଟିଂ କରୁଛ, ତମେ କମେଇ ପାରୁଛ? ତମେ ପାରିବନି। ତମେ କ'ଣ କରିବ? ତମ ଟାଇଟେଲ୍ ଆଉ ଥମ୍ବନେଲ୍ରେ ତାଙ୍କ ଫଟୋକୁ ଲଗେଇକି ଭ୍ୟୁ କମଉଛ। ତାଙ୍କ ପାଇଁ ତମ ଭ୍ୟୁ ଯାଉଛି ରେ, ବୁଝିଲ? ନିଜେ ଯଦି କିଛି କରିପାରିବ, କରିକି ଦେଖାଅ ଲୋକଙ୍କୁ। ଆଉ ତାଙ୍କୁ କାହିଁକି ବଦନାମ କରୁଛ? ତାଙ୍କ ପଛରେ କ'ଣ ପାଇଁ ପଡ଼ିଛ? ଏବେ ବି ସମୟ ଅଛି, ସୁଧୁରି ଯାଅ, ନିଜେ କିଛି କରିବା ପାଇଁ ଚେଷ୍ଟା କର। କେତେ ଜଣଙ୍କ ଚ୍ୟାନେଲ ମୁଁ ଦେଖିଲି, ମାନେ ଏଭଳିଆ ସିଏ କରୁଛନ୍ତି ଲବ ହାଁସଦାକୁ ନେଇକି। ଆରେ ଭାଇ, ସିଏ ସାନ୍ତାଳ ଭାଷା କ'ଣ ପାଇଁ ଛାଡ଼ିବେ? ତାଙ୍କ ସଂସ୍କୃତି ଆଉ ତାଙ୍କ ପରମ୍ପରା କ'ଣ ସିଏ ଭୁଲିଯିବେ? ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ। ତମେ କ'ଣ କରୁଛ? ତମର ଭ୍ୟୁ କାହିଁକି ଯାଉଛି? ତମେ ତାଙ୍କ ଫଟୋକୁ ବ୍ୟବହାର କରୁଛ। ତମର ଦମ ଅଛି, ତମେ ନିଜେ କରିକି ଦେଖାଉନ। ନାଇଁ, ତମେ ବା କରିପାରିବନି, ତମେ କରିପାରିବନି, ତମର ଦମ ନାହିଁ। ଯଦି ଦମ ଥାନ୍ତା, ତମେ କରିକି ଦେଖେଇଥାନ୍ତ। ତାଙ୍କ ଫଟୋକୁ ଆଣିକି, ଲବ ଭାଇଙ୍କ ଫଟୋକୁ ଆଣିକି ତମ ଟାଇଟେଲ୍ ଥମ୍ବନେଲ୍ରେ ପକେଇକି ଭ୍ୟୁ କମେଇ ନଥାନ୍ତ। କୁଆଡ଼ୁ ବୁଲି ବୁଲି ପଳେଇ ଆସିଲ, କହିଲ କ'ଣ ନା ଲବ ହାଁସଦା ଫେକ୍। ସିଏ ଯେଉଁ ଦେଶ ବିଦେଶ ବୁଲିକି ତମକୁ ଦେଖାଉଛନ୍ତି, ତମେ ଦେଖେଇ ପାରିବ? ତମର ଦମ ନାହିଁ। ଆଉ ଯଦି ଦମ ଥାନ୍ତା, ତମେ ଏଭଳିଆ ରୋଷ୍ଟିଂ କରିନଥାନ୍ତ ଖରାପ ଭାଷାରେ କି କହିନଥାନ୍ତ ତାଙ୍କୁ। ଅନ୍ୟକୁ ରୋଷ୍ଟିଂ କରିବା ପୂର୍ବରୁ ନିଜେ ଥରେ ସେଇ ଜାଗାକୁ ଯାଇକି ଦେଖ, କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ହେଉଛି, କେମିତି ଭିଡ଼ିଓ ହେଉଛି, ସେଇଟା ଆଗ ଜାଣ। ଆଉ ରୋଷ୍ଟିଂ କରିଦେଲେ କ'ଣ ହେବ? ଗୋଟାଏ ଗୋଟାଏ ଭିଡ଼ିଓ ବନେଇଲା ବେଳକୁ ଆଉ ତାଙ୍କୁ ଏଡ଼ିଟିଂ କରି ପକାଇଲା ବେଳକୁ କେତେ କଷ୍ଟ ହେଉଛି, ସେଇଟା ଆଜ୍ଞା ଆମେ ଜାଣୁଛୁ। କାହିଁକି ନା ଆମେ ପରିଶ୍ରମ କରୁଛୁ। ଆଉ ତମେ କ'ଣ କରୁଛ? ରୋଷ୍ଟିଂ। ଆରେ ଯଦି ରୋଷ୍ଟିଂ କରିବାର ଅଛି, ନିଜର କିଛି ରୋଷ୍ଟିଂ କର। ଆଉ ଲବ ହାଁସଦା କ'ଣ ଶସ୍ତା ହେଇଗଲେ କି? ତାଙ୍କୁ ନେଇକି ରୋଷ୍ଟିଂ କରୁଛ? ହଁ, ମୁଁ ଗୋଟେ ଚ୍ୟାନେଲ୍ ଦେଖୁଥିଲି, ସେଥିରେ ଜଣେ ୟୁଟ୍ୟୁବର ଭାଇ କହୁଛନ୍ତି କ'ଣ ନା ଲବ ହାଁସଦା ଭିକ ମାଗୁଛନ୍ତି। ଆରେ ଭାଇ, ସିଏ କେଉଁ ସିଚୁଏସନରେ ଥିଲେ ସେଇଟାକୁ ଆଗ ବୁଝ। ତମେ ଟଙ୍କାଟେ ସାହାଯ୍ୟ କରିଥିଲ? କରିନଥିଲ। ତମେ କହିବାକୁ କିଏ? ଦେଇଥିଲେ କହିଥାନ୍ତ। ବାହାର ଦେଶରେ ବୁଲିଲେ କେତେ ଟଙ୍କା ଖର୍ଚ୍ଚ ହୁଏ, କ'ଣ ହୁଏ, ସେଇଟାକୁ ଆଗ ପତା ଲଗାଅ, ତାପରେ ରୋଷ୍ଟିଂ କରିବ ଆସିକି। ଭିକ ମାଗୁଛନ୍ତି କି କ'ଣ କରୁଛନ୍ତି କହିବ। ତମେ କେତେଟା ଜନତା କମେଇଛ? 3 ମାସରେ ଲବ ହାଁସଦା 5 ମିଲିୟନ ସବସ୍କ୍ରାଇବର କମେଇଲେ 3 ମାସରେ। ତମେ ପାରିବ? ତମର ଦମ୍ ନାହିଁ। ତମେ ଖାଲି ରୋଷ୍ଟିଂ କରିବା ଶିଖିଛ। ତାଙ୍କର ଫଟୋକୁ ଆଣିକି ତମ ଭିଡ଼ିଓରେ ଟାଇଟେଲ୍ ଥମ୍ବନେଲ୍ରେ ଲଗେଇବ, ତମ ଭ୍ୟୁ ଯାଉଛି ତାଙ୍କ ଫଟୋ ପାଇଁ, ହେଲା? ସେଇଟା ତମେ ଭାବନି। କାହିଁକି ଖରାପ ଭାଷାରେ ରୋଷ୍ଟିଂ କରୁଛ? କହିଲି ପରା, ଯଦି ଦମ୍ ଅଛି ନିଜେ କରିକି ଦେଖାଅ, ନିଜ ଗୋଡ଼ରେ ଠିଆ ହୁଅ। ତମେ ତମ ସଂସ୍କୃତି ଭୁଲି ଯାଉଛ ହେ। ଲବ ହାଁସଦା ନୁହେଁ, ଏବେ ସିଏ ଭାରତ ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ସିଏ ଭୁଲି ନାହାନ୍ତି, ସିଏ ମନେ ରଖିଛନ୍ତି। ମୋତେ ଗୋଟିଏ ଜିନିଷ ଭଲ ଲାଗିଲା। ତେଣୁ ଯେଉଁମାନେ ରୋଷ୍ଟିଂ କରୁଛନ୍ତି ଖରାପ ଭାଷାରେ, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ନିଜେ କିଛି କରିକି ଦେଖାଅ, ତାପରେ ରୋଷ୍ଟିଂ କର। ଆଉ ଥରେ ଭାବ, ତାଙ୍କ ଫଟୋ ପାଇଁ ତମର ଭ୍ୟୁ ଯାଉଛି, ତାଙ୍କ ଫଟୋକୁ ତମେ ବ୍ୟବହାର କରୁଛ, ୟାର ମାନେ କ'ଣ? ତାଙ୍କ ପାଇଁ ତମର ଭ୍ୟୁ ଆସୁଛି, ତାଙ୍କୁ କ'ଣ ଏତେ ଶସ୍ତା କରିଦେଲ ତମେ? ଦିମାଗ ଲଗାଅ, ବୁଦ୍ଧି ଖର୍ଚ୍ଚ କର, ନିଜେ କେମିତି ଆଗକୁ ଯିବ ନିଜ ବଳରେ। ଶିଖ କିଛି ତାଙ୍କଠୁ, ତାଙ୍କଠୁ କିଛି ଶିଖିବାର ଅଛି, ଶିଖ। ଯଦି ସୁଧୁରିବାର ହେଇଥିବ ତମମାନେ ସୁଧୁରି ଯିବ, ନହେଲେ ନାହିଁ ସୁଧୁରି ପାରିବନି, ଏମିତି ରହିଯିବ। ଲବ ହାଁସଦା ଆଗକୁ ଆଗକୁ ଯାଉଥିବେ, ତମେ ଯୋଉଠି ସେଇଠି ରହିଯିବ, ତାଙ୍କୁ ନେଇ ରୋଷ୍ଟିଂ କରୁଥିବ, ସେଇଠି ବସିଥିବ ରୋଷ୍ଟିଂ କରୁଥିବ। ଆଉ କିଛି କହିବିନି। ଭିଡ଼ିଓ ଯଦି ଦେଖୁଥିବ ପୁରା ବୁଝିଯିବଣି। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ମନୋବଳକୁ ଦୃଢ଼ କରିବ, ମୋତେ ମୋଟିଭେଟ୍ ଦେବ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ଆହୁରି ନୂଆ ଭିଡ଼ିଓ ଆଣିବାକୁ ପ୍ରେରଣା ଦେବ। ଜୟ ଜଗନ୍ନାଥ।